ଆଉ ଥରେ ହେବି ମଣିଷ ଜନମ କେବଳ ତୁମରି ପାଇଁ। ଆଉ ଥରେ ଏ ବାବୁ ଭିକ ଖଣ୍ଡେ ମିଳିବ ବାବୁ? ମା ଖଣ୍ଡେ ଭିକ ମା। हाँ हाँ ମନ ହୁଏ ଯିବା ପାଇଁ ମା ଗୋଟେ ଭିକ ମା ଦେ ମା ଜଲ୍ଦି ଦେ ଡେରି ହେଇଯାଉଛି ମା। हाँ हाँ दाऊ ଏ ମା ଟା ଏତେ ଡେରି କଣ କରୁଛି ଭିକ ଖଣ୍ଡେ ଦେବାକୁ? मौसा ହଁ ମା କଣ କହୁଛୁ? तमे भिक मागिବାକୁ ଆସିଛ ଠାକୁର ଭଜନ ନ ଗାଇ ଆଧୁନିକ ଗୀତ ଗାଉଛ। କହନା ମା ଆଉ ତୁ କହନା ଭାରି କଷ୍ଟ ହଉଛି। ତୁ ଦେଖୁନୁ ମତେ ଟିଭି ଫିଭି ରାନୁ ମଣ୍ଡଳ ହିମେଶ୍ୱର ସୀମା ଗୀତ ଗାଇଲା ସେ ଭିକାରୀରୁ ଏକାଥରେ କୋଟିପତି ହେଇଗଲା। ରାଜୁ ସେ ସୋନୁ ନିଗମ ଗୀତ ଗାଇଲା ସେ ରାତାରାତି କୋଟିପତି। ଆଉ ସେ କାଚା ବାଦାମ ଗୀତ ଗାଇଲା ସେ ଭୁବନ ସେ ରାତାରାତି ଷ୍ଟାର ହେଇଗଲା। ଆଉ ଏ କାଲି ପରଦିନ ସେ ଧୁମ ଛୁଆଟା ସେ ଭିକ ମାଗୁଥିଲା ସେ କ୍ରିସର ଗୀତ ଗାଇଲା ଯେ ସେ ଫିଲ୍ମ କରିବାକୁ ଗଲା। ଭଜନ ଗାଇକି ଆଜି ଯାଏ କୋଉଠି ପହଞ୍ଚି ପାରିଲିନି। ଭାବିଲି ବୋଧେ ସେଇ ଆଲବମ ଗୀତ ଗାଇକି ସୁପର ଡୁପର ହେଇଯିବି ରାତାରାତି କୋଟିପତି ହେଇଯିବି। ସେଇଥିପାଇଁ ବା ସେଇଦିନଠୁ ଆଲବମ ଗାଇ ଚାଲିଛି। ହାରିଗଲି ପ୍ରେମରେ ମୁଁ ଜିତିଗଲୁ ତୁ ଏଇଭଳିଆ ଗୀତ ଗାଇକି ମା ଭିକ ମାଗୁଛି। ହଉ ମौसा पैसा नियो जाओ ये गीत ହଉ ମା ତୋର ମଙ୍ଗଳ ହଉ ମା। हाईलाइट करियो जाओ। ହଉ ଯା ଯାଉଛି। ଯାଉ ବନ ସାଗରରୁ କାମୁକାଟେ ଖୋଜୁଥିଲି।